ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ମୋର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ମୁଁ ଉଠିଲା ବେଳକୁ 7ଟା। ତା ଭିତରେ ମୋ ମାମା ଆଉ ମା ବସିକି କଲର୍ଫୁଲ୍ ବଢ଼ି ପକାଉଛନ୍ତି, କାହିଁକିନା ଶୀତ ସରି ଆସିଲାଣି। ଏଇଟା ଆମର ଲାଷ୍ଟ ବଢ଼ି ପଡ଼ୁଛି। ମାମା 4ଟା ରାତିରୁ ଉଠିକି ଅଲରେଡ଼ି ବହୁତ ବଢ଼ି ପଡ଼ା ସରିଲାଣି। ତା ଭିତରେ ମୁଁ ଟିକେ ଗରମ ପାଣି ପିଇ ଦେଇଥିଲି। ଗରମ ପାଣି ପିଇକି ଚାଲିଲି ଛାତକୁ ସବୁ ବଢ଼ି ଶୁଖେଇବା ପାଇଁ। ତା ଭିତରେ ମୋ ଆଣ୍ଟି, ମାମା, ମୋ ଭାଇ ସବୁ ଅଲରେଡ଼ି ବଢ଼ି ଶୁଖେଇ ସାରିଥିଲେ। ଦେଖନ୍ତୁ, ଆଣ୍ଟି ଜାଣିଦେଲେ ମୁଁ ଏଇଠି ଭିଡ଼ିଓ କରୁଛି ବୋଲି, ଗୋଟେ ସୁଇଟ୍ ସା ସ୍ମାଇଲ୍ ଦେଇଦେଲେ, ଆଉ ମୋ ମାମା ବି। ତାପରେ ଆମେ ଟିକେ ଛାତରେ ଏପଟ ସେପଟ ହେଲୁ। ଖରାଟା ବହୁତ ବଢ଼ିଆ ଲାଗୁଥିଲା ଦେହ ପାଇଁ। ଟିକେ ସକାଳ ଖରାଟା ଦେହ ପାଇଁ ଭଲ ଯେହେତୁ, ଆମେ ଟିକେ ଛାତ ଉପରେ ଏପଟ ସେପଟ ହେଇ ତଳକୁ ଅନେଇଲା ବେଳକୁ ମାନେ ମ୍ୟାଟ୍ରିକ୍ ପିଲାଙ୍କର ପରୀକ୍ଷା ଚାଲିଛି। ତାଙ୍କ ପ୍ୟାରେଣ୍ଟସ୍ ଆଉ ପିଲାମାନେ ସବୁ ଠିଆ ହେଇଛନ୍ତି, କାହିଁକିନା ଗେଟ୍ ଏଣ୍ଟ୍ରି ହେଇନି। ତାପରେ ମୁଁ ସକାଳୁ ଟିକେ କିଛି ଖାଇନଥିଲି, ଫ୍ରେଶ୍ ବି ହେଇନଥିଲି। ତଳକୁ ଚାଲିଲି ଟିକେ। ମାମା ବନେଇ ଦେଇଥିଲେ ଏ ବି ସି ଜୁସ୍, ବିଟ୍ ଗାଜର, ବିଟ୍ ଗାଜର, ତା ସହିତ ଟିକେ ଧନିଆ, ଟିକେ ଅଦା ପଡ଼ି ଗୋଟେ ଜୁସ୍ ଗୋଟେ ଗ୍ଲାସ୍ ପିଇକି ଚାଲିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇ ଆସିକି ମାମା ବନେଇଥିଲେ ଚକୁଳି ପିଠାକୁ ପତ୍ରକୋବି ଆଳୁ ଭଜା। ଏଇଟା ମୋର ମାନେ ବହୁତ କମ୍ଫର୍ଟ ଫୁଡ଼୍। ଏଇଟା ମୋର ଏଇଟା ବହୁତ ପସନ୍ଦ। ଚାଲୁନ ଦେଖିବା ଖାଇକି କେମିତି ଟେଷ୍ଟ ହେଇଛି। ବଢ଼ିଆ ହେଇଥିଲା। ତାପରେ ମାଆକୁ ଦେଇଥିଲେ ରୁଟି, ଡାଲମା, ଭଜା, କଲରା ଭଜା। ସେ ଖାଇ ଦେଇଥିଲା। ଦେନ୍ ମାମା କହିଥିଲେ କୋଳି ଶୁଖେଇବା ପାଇଁ। ବାବା ଆଣି ଦେଇଥିଲେ ଲୁଣ ହଳଦୀ, ମାନେ ତାକୁ ଯେଉଁ ପାଣିରେ ଗୋଳାଇ ରଖା ହେଇଥିଲା, ଖାଲି ଶୁଖା ଏତେ ଛାତରେ ଶୁଖେଇବା ପାଇଁ। ମୁଁ ଟିକେ ଅଳସୁଆ ପ୍ରଜାତିର। ତାକୁ ମୁଁ କ'ଣ କଲି, ଖୋଲିଦେଲି ଗୋଟେ ପ୍ଲେଟ୍ରେ କାଢ଼ିକି, ଗୋଟେ ଥାଳିରେ କାଢ଼ିକି, ଝରକା ପଟୁ ଯେଉଁ ଖରା ଆସେ, ସେଇ ଖରାରେ ତାକୁ ତାକୁ ନେଇ ଥୋଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ଦେଖାଯାଉଛି, କେତେ ସୁନ୍ଦର ପାଚିଛି ଆଉ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉ। ତା ଭିତରୁ ବାଛି ବାଛି ମୁଁ ଗୋଟେ ଆଣିଲି ଖାଇବା ପାଇଁ। ଆଉ କୋଳିଟା ଏତେ ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ଗୋଟେ ଆଣିକି ତାକୁ ଖାଇଲି, ଏତେ ମିଠା ସେ କୋଳି, ବଢ଼ିଆ ବଢ଼ିଆ ଲାଗିଲା। ଦେନ୍ ମୁଁ ଚାଲିଲି ଶୋଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।